ସ୍ୱର୍ଗତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ, ତା 10/12/1928 ତାରିଖ ଦିନ ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980, 1982 ଏବଂ 1988 ମସିହାରେ ମହାରାଷ୍ଟ୍ର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଓ 1986 ଏବଂ 1987 ମସିହାରେ ସୁପ୍ରିମକୋର୍ଟ ବାର୍ ଆସୋସିଏସନ୍ର ସଭାପତି ଥିଲେ। 1992ରୁ 2003 ମସିହା ପର୍ଯ୍ୟନ୍ତ ୟୁନେସ୍କୋ ଅପିଲ୍ ବୋର୍ଡ଼ର ଅଧ୍ୟକ୍ଷ ଏବଂ 21/8/2007 ତାରିଖ ଠାରୁ 9/3/2013 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ପଦ ଅଳଙ୍କୃତ କରିଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସେ ବହୁ ପୁସ୍ତକ ରଚନା କରିଛନ୍ତି। ଏହି ମହାନ ବ୍ୟକ୍ତିଙ୍କର 15/6/2024 ତାରିଖ ଦିନ 95 ବର୍ଷ ବୟସରେ ମୁମ୍ବାଇଠାରେ ପରଲୋକ ହୋଇଛି। ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ, ପୂର୍ବତନ ଉପବାଚସ୍ପତି ଓ ପୂର୍ବତନ ମନ୍ତ୍ରୀ, ତା 2/7/1933 ତାରିଖ ଦିନ ପୁରୀ ଜିଲ୍ଲାର ଅଣକଣାଠାରେ ଜନ୍ମଗ୍ରହଣ କରିଥିଲେ। 1960 ମସିହାରେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ଏବଂ ତା ସହିତ 1971, 1977, 1985, 1990, 1996, 2000 ମସିହା ଏବଂ 2004 ମସିହାରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ସେ କାରାବରଣ ମଧ୍ୟ କରିଥିଲେ। 1977 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ସେ ଓଡ଼ିଶାର ରାଜସ୍ୱ, ଅବକାରୀ, ପଞ୍ଚାୟତିରାଜ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ କୃଷି ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେ ମଧ୍ୟ 2009 ମସିହାରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦଭାର ବହନ କରିଥିଲେ। ତା 5/7/2024 ତାରିଖ ଦିନ 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ସେ ଓଡ଼ିଶାର ଗୋଷ୍ଠୀ ଉନ୍ନୟନ, ସାମାଜିକ କଲ୍ୟାଣ, ସୂଚନା, ଲୋକସମ୍ପର୍କ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, ସମବାୟ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଅବକାରୀ ମନ୍ତ୍ରୀ ଭାବେ ସ୍ୱର୍ଗତ ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, 2/7/2042 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମଲ୍ଲିପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977, 1980, 1990, 2000 ଏବଂ 2004 ମସିହାରେ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର 5 ଥର ଏବଂ 2009 ଓ 2014 ମସିହାରେ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଗୋଷ୍ଠୀ ଉନ୍ନୟନ ଓ ସାମାଜିକ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, ସମବାୟ, କୃଷି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଅବକାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 22/3/2024 ତାରିଖ ଦିନ 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ସ୍ୱର୍ଗତ ଡମରୁଧର ଉଲାକା, ପୂର୍ବତନ ମନ୍ତ୍ରୀ, 1/7/2037 ତାରିଖ ଦିନ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1974, 1977, 1980, 1985, 1995, 2004 ଏବଂ 2009 ମସିହାରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଅବକାରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ହିସାବରେ ପଦ ଅଳଙ୍କୃତ କରିଥିଲେ। 14/5/2024 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ସ୍ୱର୍ଗତ କମଳା ଦାସ, ପୂର୍ବତନ ମନ୍ତ୍ରୀ, 16/8/1985 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ସଂଖାରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ 1990, 1995,
एवं 2000 मसीह भगराई विधानसभा निर्वाचन मंडल ओडिशा विधानसभा को निर्वाचित होते से ओडिशार शिक्षा और युवसेवा स्वास्थ्य परिवार कल्याण महिला और शिशु विकास मंत्री पद अलंकृत करते 11/4/2024 तारीख दिन 79 वर्ष बयस परलोक स्वर्गत भि सुज्ञान कुमारी देव पूर्वतन सदस्य 5/8/1937 तारीख दिन गंजाम जिलार रंभा राजबाटी जन्मग्रहण करते से 1963 1974 1977 1985 1990 1995 2000 मसीह 2004 मसीह लगातार भाव खलिकोट विधानसभा निर्वाचन मंडल 8 थर एवं 2009 और 2014 मसीह कविसूर्य नगर विधानसभा निर्वाचन मंडल 2 थर ओडिशा विधानसभा को यही भाव 10 थर ओडिशा विधानसभा को निर्वाचित होते से ब्रह्मपुर विश्वविद्यालय सिनेटर मध्य सदस्य थे 10/2/2024 तारीख दिन 87 वर्ष बयस परलोक हो जा स्वर्गत आदित्य माढ़ी पूर्वतन सदस्य 22/7/1974 तारीख दिन मलकानगिरी जिलार रढ़नपाली ठारे जन्मग्रहण करते से 2019 मसीह मलकानगिरी विधानसभा निर्वाचन मंडल ओडिशा विधानसभा को निर्वाचित होते 3/7/2024 तारीख दिन 50 वर्ष बयस परलोक हो जा विशिष्ट समाजसेवी पद्मश्री स्वर्गत कमला पूजारी कोरापुट जिलार पात्रपुट ग्राम से जन्मग्रहण करते से जड़े असाधारण गुणी साधिका और त्यागी महिला थे विभिन्न प्रकार स्वदेशी धान और अन्यान्य शस्यर विहन संरक्षण करिवारे से सिद्धहस्त थे जैविक चाष को प्रोत्साहन दे से मनीष समाज पर एक सुंदर भविष्य सुरक्षित करुले परिवेशर सुरक्षा पर अमूल्य अवदान अतुलनीय 2002 मसीह जोहान्सबर्ग इक्वेटर ऑफ इनिशिएटिव अवार्ड रे सम्मानित होते जातीय स्तर में कृषि विशारद सम्मान सम्मानित होते एतद व्यतीत से राज्य योजना बोर्ड सदस्य थे 20/7/2024 तारीख दिन 74 वर्ष बयस परलोक होती ओडिशा पुलिस पूर्वतन कनेस्टेबल स्वर्गत हिमांशु शेखर रथ 4/5/1996 तारीख दिन केन्द्रापड़ा जिलार हलदिया जन्मग्रहण करते से 19/5/2024 तारीख दिन कार्यरत बेले आम देश मातृका प्राणबलि से मध्य आम समस्त पाखे चिरस्मरणीय हो रही माननीय बाचस्पति महोदया दिवंगत पूर्वतन राज्यपाल पूर्वतन उपवाचस्पति और मंत्री पूर्वतन सदस्य और अन्य पूर्वतन दिवंगत मानकर वियोग सारा देश और समाज पर एक अपूरण क्षति हो रही परलोकगत आत्मा मान सद्गति कामना करने सहित से मानकर शोकसंतप्त परिवारवर्ग को गृहर समबेदना जनईदे निम्ते मुं को अनुरोध करुअ धन्यवाद। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।